ଆଣିବା ହାଣ୍ଡା ଆଣିଲୁ ବସିକି ନାଇଁ ଦେଖିବା। ବଢିଆ ଚୁଲି ବନେଇଛ ତ। ହଁ ମୁଁ ସେଗୁଡ଼ା ବନେଇଛି ନା। ଆଉ ହଉ ନିମା, ତମେ ଆଉ ଗୋଟେ କାମ କର, ସେ ଗାଈ ମୁତ ଆଉ ଲିମ୍ବ ପତ୍ର ଆଉ କଞ୍ଚା ଲଙ୍କା ଆଉ ତୁକ୍ତା ସେ ମୁଣ୍ଡି ଗୁଡ଼ା ଆଣିଲ ଯାଇକିରି। ମୁଁ ଯାଇକି କାଠ ଗୁଡ଼ା ଆଣି ଆସୁଛି। ଏଗୁଡ଼ା ପୁରା ଔଷଧ ତିଆରି ହେଉଛି। ଏଗା ଲଙ୍କା ରସୁଣ ଆଉ ନିମ୍ବ ପତ୍ର ଗୁଡ଼ା ଏଗା ମେଡିସିନ ତିଆରି ହେବ। ଆଉ ମେଡିସିନ କି ମେଡିସିନ ତିଆରି ହେଉଛ ଭାଉଜ? କ'ଣ କି ଏଗୁଡ଼ା ଗୋଟେ ମେଡିସିନ ତିଆରି ହେଉଛି, ଯାହାର ନାମ ହେଉଛି ଅଗ୍ନିଅସ୍ତ୍ର। ଭାଉଜ ବସ, ଏଇଟା ପଡ଼ିଛି ପୁରା। ତୁମର ଏଠି ବାହାରେ ଚୁଲି ବନେଇଛ, ଏଠି ମୁଁ ଭାବୁଥିଲି ଅଲଗା ରାନ୍ଧୁଛ ନା କି ବୋଲିକରି। ନାଇଁ ମୁଁ ଅଲଗା ରାନ୍ଧିବୁ କି, ଆଉ ଏଠି ଗୋଟେ ମେଡିସିନ ତିଆରି ହେଉଛି ଆଉ। ଓହୋ, ମୋତେ ଗୋଟେ କଥା କୁହ, ଏଇ ଅଗ୍ନିଅସ୍ତ୍ର ତିଆରି କରୁଛ ଯେ କି କରିବ? ଏଇଟା ଶୁଣି ଜାଣିଲ କି ଭାଉଜ, ଏଇଟା ଆମର ଯେଉଁ ଧାନରେ ଲାଗୁଛନ୍ତି ଇଏ ଖେଣ୍ଡ୍ରି, ତାପରେ ନଡ଼ି ନଡ଼ି ପୋକ ବୋଲିକରି ଏଇଟା କହୁଛନ୍ତି। ତାପରେ ଆମର ରୁମାଞ୍ଚ ଯେ ତାର ବି ପୋକ ଲାଗୁଛନ୍ତି। ଆମର ଯେଉଁ କଲରା ଚାଷ କରୁଛନ୍ତି ପନିପରିବା, ସେଟାରେ ବି ସେ ଲାଲ ହେଇକି ସେଟା ଖସି ପଡ଼ୁଛି। ଏଟା ସେଇ ଚାଷ ଉପରେ ପ୍ରୟୋଗ କଲେ ସେ ପୋକରୁ ଦମନ ହେବ। ଫସଲରେ ଆଗ୍ନେୟାସ୍ତ୍ର କାହିଁକି ପ୍ରୟୋଗ କରିବା? ନଳି ପୋକ, ପତ୍ର କଟା ପୋକ, କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକ ଦମନ ପାଇଁ ଆଗ୍ନେୟାସ୍ତ୍ର ପ୍ରୟୋଗ କରିବା। ଆଜ୍ଞା, ବନଉଛ ଯେ ଧାନରେ କାଣ୍ଡବିନ୍ଧା ପୋକ ଲାଗୁଛନ୍ ବୋଲିକରି କହୁଛ ଯେ, ଆଉ ତାହେଲେ ଆମର ବି ତ ବହୁତ ଖାଇଦେଲେନି ଧାନ ପୋକ ଆଉ ଅସ୍ତ, ତାହେଲେ ଦିଅ ତାହେଲେ ତୁମେ ଟିକେ ତିଆରି କର, ମୁଁ ଟିକେ ଦେଖିକରି ଯିବି ଆଉ ତାପରେ ଶିଖିକରି ଆମର ଘରେ ବି ଟିକେ ଏମିତି ପକେଇମୁ ଆଉ। ହଉ ଭାଉଜ ଆଉ କିଛି ସମୟ ବସ, ମୁଁ ତିଆରି ସାରେ ତାପରେ ଦେଖିବ ତାପରେ ଶିଖିବ ଆଉ। ନାନୀ ଏଇଟା ଟିକେ କୁଟାକୁଟି କରିଦିଅ, ଆଉ ମୁଇଁ ତ ଧରିବି ନାହିଁ, ଏଇଟା ମୋର ଛୋଟ ଛୁଆ ଆଉ ସେମାନେ କରିବେ, ସାହାଯ୍ୟ ଟିକେ କରିଦିଅ ଆଉ। ହଉ ଦିଅ ତାହେଲେ, ଆଉ ମୁଇଁ ବି ଏଗା କରିଦେବି ଆଉ, ତୁମର ଛୋଟିଆ ଛୁଆ ଅଛନ୍, ହାତ ପୋଡ଼ିବ ଗୋଟା ଲଙ୍କା। ନାଇଁ ମୋ ଭାଉଜ, ହାତ ପୋଡ଼ିବା ତ ଦୂରର କଥା, କଥା କ'ଣ କି ଆମର ଏଇ ମେଡ଼ିସିନଟା ତିଆରି ହେଲା ବେଳକୁ ଛୋଟ ଛୁଆ ଛୁଆର ମା ଏମାନଙ୍କୁ ପାଖରେ ରଖିବାଟା ବିପଦ ଅଟେ, ଏଇଟା ହେଉଛି ବହୁତ ବିଷାକ୍ତ ଏଇଟା ଏଇ ଜିନିଷଟା, ତେଣୁକରି ଗର୍ଭବତୀ ମହିଳାମାନଙ୍କୁ ବି ପାଖରେ ରଖିବାଟା ନାହିଁ। ତା ଭିତରେ ଏତିକି ଜିନିଷ ନା ଆଉ କି କି ଲାଗିବ? ହଁ ଏଇଗୁଡ଼ା ଲିମ୍ବ ପତ୍ର କେଜିଏ, ଦୁକ୍ତା 200 ଗ୍ରାମ, କଞ୍ଚା ଲଙ୍କା 100 ଗ୍ରାମ, ରସୁଣ 100 ଗ୍ରାମ, ସେଇଗା ଲାଗିବ ଆଉ। ଆଉ ଏ ଗାଈ ପରିସ୍ରା 4 ଲିଟର ମାଟି ଆଣିଟା କିଏ କହିବଲୁ? ମୁଇଁ ତ ପାଥରି ଦେଇଥିଲି ଆଉ। ଆଗ୍ନେୟାସ୍ତ୍ର ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଗୋଟେ ମାଟି ହାଣ୍ଡି, ଗୋମୂତ୍ର 4 ଲିଟର, କଞ୍ଚା ଲଙ୍କା 100 ଗ୍ରାମ, ରସୁଣ 100 ଗ୍ରାମ, ଲିମ୍ବ ପତ୍ର 1 କେଜି, ଧୂଆଁ ପତ୍ର 200 ଗ୍ରାମ ଦରକାର ହୋଇଥାଏ। ସାବିତ୍ରୀ ଏଗା କୋଉଠୁ ଜାଣିଥିଲୁ ନା କିଏ ଶିଖେଇଦେଲା ନା ଏମିତି ନିଜେ ଶିଖିଛ? କ'ଣ ହେଲା ଜାଣିଛ ନା? ରହ ରହ, ମୋ କଥା ମୁଁ କହିବି ନା, ଆଉ ଗତ ବର୍ଷ କ'ଣ ହେଇଛି ଜାଣିଛ ନା ଭାଉଜ? ଜାଣିବା କଥା ସବୁ କିଛି ଦେଖିନେ ବୁଝିପାରିବା ଆଉ, ତୁମେ କେଇଟା ଜାଣିଛ?
ହଁ ହଁ ମୁଁ ତ କିଛି ଜାଣିନି ଆଉ, ଯାହା ଯାହା ମୁଁ କୁକୁଡ଼ା ଚଳୁଛି ଆଉ। ହଉ ଦିଦି ମାନେ, ଆଜି ଗୋଟେ ଆମେ ଏମିତି ଭିଡ଼ିଓ ଦେଖିବା ଯାହାକି ପନିପରିବାରେ ଫଳ ବିନ୍ଧା ପୋକ କାଣ୍ଡବିନ୍ଧା ପୋକ ଯେଉଁ ଲାଗୁଛନ୍ତି ସେକୁ ଆମେ କିପରି ଦମନ କରିବା, କୀଟନାଶକ ବାବଦରେ ଯାହା ଆମେ ଖର୍ଚ୍ଚ କରୁଥିଲେ ତା ପ୍ରତିବଦଳରେ ଆମେ ବିନା ଖର୍ଚ୍ଚରେ କେମିତି ଆମେ ରୋଗ ପୋକ ଦାଉରୁ ରକ୍ଷା ପାଇବା ସେ ବିଷୟରେ ଭିଡ଼ିଓଟି ଦେଖିବା। ଦିଦି କ'ଣ କହିଲେ, ନଳୀ ପୋକ ଦାଉରୁ ବି ଆମେ ରକ୍ଷା ପାଇପାରିବା? ଦିଦି ଖାଲି ଗୋଟେ ମିନିଟ। କ'ଣ ହେଲା କି? ଖାଲି ଗୋଟେ ମିନିଟ। ଆରେ କ'ଣ ହେଲା ତ କୁହ। ଟିକେ ମୁଁ ଆସୁଛି। ଆରେ କ'ଣ ହେଲା ସେ ଗଲା ଯେ? ଦିଦି ମୁଁ ଜାଣିନି। ଆସ ଆସ ଗୋଟେ ଭିଡ଼ିଓ ଦେଖିବା। ଆସ କୁଆଡ଼େ ଭିଡ଼ିଓ ଦେଖତେ ଆଉ ମୁଁ ଯିବି। ଦିଦି ଗୋଟେ ବଢ଼ିଆ ଜିନିଷ ଦେଖୁଛନ୍ତି। ହଉ ଚାଲ ଚାଲ। ଓ ଭାଇକୁ ଡାକି ଯାଇଥିଲ? ହଁ। ହଉ ଭାଇ ବସ ଆସ, ଏବେ ତାହେଲେ ଦେଖିବା ଭିଡ଼ିଓ ଆରମ୍ଭ କରିବା ହେଲା। ଗାଈ 5 ଲିଟର ଯୋଉ ଗାଈ ମୁଁ ତଟିଆ ଆଣି ଆସ। ଠିକ ଅଛି। ହଁ ଟିକେ ରସୁଣ ଗୁଡ଼ାକୁ ଟିକେ ଛେଚା ଛେଚି କରିଦିଅ, ଆଉ ଲଙ୍କା ଗୁଡ଼ାକୁ ଟିକେ କଟାକୁଟି କରିଦିଅ, ଆଉ ଦୁକ୍ତା ଗୁଡ଼ାକୁ ଟିକେ ଗୁଣ୍ଡ କରିଦିଅ। ଶୀଘ୍ର ଯେମିତି ସିଏ ଟିକେ ମେଲ୍ଟ ହେବ ଆଉ। ଆଉ ଟିକେ ଜାଳ ଟିକେ ଭଲକି ଦିଅ, ଆଉ ଗାଈ ପଇସା ଟିକେ ଫୁଟିଯାଉ, ତାପରେ ଆମ ଅନ୍ୟାନ୍ୟ ଜିନିଷ ପକେଇବା ଆଉ। ସକାଳେ ମୁଁ କହୁଥିଲି ସେଇଟା, ଏଇଟା ତାହେଲେ ତୁ ଦେଖେଇ ଜାଣିଛୁ? ହଁ ପରା। ବୁଝିଲେ ନା ଦିଦି, ଆମର ବିଲରେ ଯେଉଁ ନଳୀ ପୁଅ ଖାଇ ଦେଉଛନ୍ତି ତ, ସେଇଥିପାଇଁ ମୁଁ ଏବେ ଶିଖିନି, ଏଗୁଡ଼ା ମୁଁ ନିଜେ ଘରେ ତିଆରି କରିବି ଆଉ। ଭଲ ହେଲା ଜାଣିଲି ଟିକେ ଆଉ। ହଁ ଦେଖିଲ ତ ବୁଝିଲ ଆଉ, ଏଥିରେ ତ ଆମର କିଛି ଖର୍ଚ୍ଚ ନାହିଁ, ଖାଲି ଦୁକ୍ତାଟା ଆଉ ରସୁଣଟା କିଣିତେ ପଡ଼ୁଛି ଆଉ, ଆର ତ ସବୁ ଘରେ ମିଳିଯାଉଛି ଆଉ। ହଁ ଦିଦି ଏବେ ମୁଁ ଦେଖିଲି ଶିଖିଲି, ଏବେ ନିଜେ କରିପାରିବି ଆଉ। ଓହୋ, ଏଗା ତାହେଲେ ଏମିତି ଘଟଣା ସବୁ ନାହିଁ। ହଉ ଭାଜ ଦିଅ ତାହେଲେ, ମୁଁ ଟିକେ ନିଆଁଟା ଯାଉଛି, ତମେ ଗୁଡ଼ା କୁଟି ଦିଅ ଆଉ। ହଉ ତାହେଲେ ଯୋ, ତାହେଲେ ତୁମେ ନିଆଁଟା ଜାଳ, ମୁଁ କୁଟି ଦିଏ ଗୁଡ଼ା ଆଉ। ହଁ ହଁ, ପୁରା ଗୁଣ୍ଡି ହବ ନା କେମିତି କିସ ହବ? ହଁ ସେଇଭଳିଆ ଆଉ। ଭାଉଜ ଦେଖ ଏଇନା, ବର୍ତ୍ତମାନ ଆମର ଗାଈ ପୁରୀଷା 4 ଲିଟର ଢଳା ହବ, ହାଣ୍ଡି ତ ଆଗରୁ ଗରମ ହୋଇଯାଇଛି। ହଉ ନିମା, ତମେ ସିଆଡ଼େ ଯାଅ, ଗୋଟେ ଧୂଆଁ ତ ହେଉଛି, ଧୂଆଁରେ ତମେ ରହିପାରିବ ନାହିଁ। ଯେଉଁ ନିନି ଉଠିଲାଣି ମୋତେ ଦେଖ, ଯ ଆମେ ଭାଉଜ ସହିତ କରିଦେବୁ ଆଉ। ଭାଉଜ ଛେଚି ସାରିଲ ନବ ନାହିଁ? ହଁ ବୋ ସରିଗଲାଣି, ଖାଲି ଲଙ୍କାଟା ଟିକେ ଅଛି। ଏଇ ଯୋଉ ଗାଈ ପଇସାଟା ଦେଇଛ, ଏଇଟା ଫୁଟି ସାରିଲା ପରେ ପକେଇବ ନା କିସ? ନାଇଁ ମୋ ଭାଉଜ, ଏଇ ଆମର ଏନା ଏବେ ପକେଇଦେବା, ଆଉ ଗୁଟି ଗୁଟି କରି ଆଉ। ଛେତି ସାରିଲ ପରା ଦିଅ। ହଁ ଦଉଛି, ଏଇଟା ନିଅ ଦୁଇଟା ପତ୍ରଟା। ଭାଉଜ ଦେଖ, ପାଖରେ ଏଭଳିଆ ବାଡ଼ି ଗୋଟେ ରଖିଥିବେ, ଯାହା ଜିନିଷ ପକେଇଲେ ତାପରେ ଘାଣ୍ଟୁଥିବେ ଆଉ। ଲିମ୍ବ ପତ୍ରଟା ଭାଉଜ ପକେଇଲ? ହଉ ପକଉଛି, ତୁମେ ଘାଣ୍ଟ। ଭାଉଜ ଏବେ ରୋଷେଇ ରସୁଣଟା ଦେଲ। ଲଙ୍କାଟା ବି ଦେଇଦିଅ।
ଭାଉଜ ମାଂସ ତ ରାନ୍ଧୁଛ ଜାଣିଛ, ଆମର ଯେଉଁ ମାଂସ ରାନ୍ଧିଲା ବେଳକୁ ଯେଉଁ ଆମର ବଡ଼ ବଡ଼ ଫୁଟୁକା ହେଇକରି ଫୁଟେ ଯେଉଁ ସେଇଭଳିଆ ଫୁଟିଗଲା ଏଇଟା ହେଇଗଲା ବୋଲି ଆମେ ଜାଣିବା। ବଢ଼ିଆ ତ କରୁଛ ଆଉ, ଯେମିତି ମାଂସରେ ଗୋଟେ ଗୋଟେ ମସଲା ଦିଆଯାଏ ସେଭଳିଆ କରୁଛ ଆଉ। ହଁ ହଁ ଆଉ ଦେଖୁଛ ନା କେତେ ଦୂର ୟାର ଗ୍ୟାସ୍ଟା ବିଷାକ୍ତ, ସେଇଥିପାଇଁ ମୁଁ ନିର୍ମା ଘରକୁ ପଠେଇଦେଲି। ଭାଉଜ ଏବେ ତ ଏଇଟା ହେଇଗଲା, ଏବେ ଓହ୍ଲେଇ ଦେବା ଆଉ। ଏଗୁଡ଼ା ତ ହେଇଗଲା ଆଉ ଏଗୁଡ଼ା ନେଇକିରି ଏମିତି ବିଲରେ ନେଇକିରି ପକେଇଦେବ ନା କିସ? ନାଇଁ ନାଇଁ ଭାଉଜ, ତମେ ଗଛ ମରେଇବ ନା କ'ଣ? ୟାକୁ ଓହ୍ଲେଇଲା ପରେ ତା ମୁହଁରେ ଗୋଟେ କପଡ଼ା ଘୋଡ଼େଇକି ବାନ୍ଧିବା, ତାପରେ ଛାଇ ମୂଳରେ ନେଇକରି 48 ଘଣ୍ଟା ୟାକୁ ରଖିବା, ବର୍ଷା ପାଣି ଯେମିତି ନ ପଡ଼େ। ଏବେ 48 ଘଣ୍ଟା ରଖାହବ? ହଁ ହଁ ଭାଉଜ, ୟାକୁ 48 ଘଣ୍ଟା ପରେ କେମିତି ପକା ହବ ଜାଣିଛ? କେମିତି ପକା ହବ? 48 ଘଣ୍ଟା ଆମେ ରଖିବା, ରଖିଲା ପରେ ତାକୁ ଗୋଟେ କପଡ଼ାରେ ଯେତିକି ହାଣ୍ଡିରେ ଆମର ଯେତିକି ଜିନିଷ ଥିବ ହାଣ୍ଡିରେ ତାକୁ କପଡ଼ା ସାହାଯ୍ୟରେ ଛାଣିକିରି ଗୋଟେ ଜାଗାରେ ରଖିବା, ତାପରେ ଆକୁ ବୋତଲ ସାହାଯ୍ୟରେ ପୁରେଇ ପୁରେଇ ଯଦି ରଖିଥିବା 3-4 ମାସ ପର୍ଯ୍ୟନ୍ତ ଏ କାମ ଦେବ। ଜାଣିଲ କି ଭାଉଜ, ଆମେ ଏଇ ଜିନିଷ ଯେଉଁ ରଖିଛେ ୟାକୁ ଆମେ ଯେତିକି ବ୍ୟବହାର କରିବା ୟାର 30 ଗୁଣା ପାଣି ୟାକୁ ମିଶେଇତେ ପଡ଼ିବ। ହଁ, ଗୋଟେ ଗ୍ଲାସ୍ରେ 30 ଗ୍ଲାସ୍ ପାଣି ମିଶେଇତେ ପଡ଼ିବ। ହଁ ହଁ, ସେଇଭଳିଆ ମାପ ଅନୁସାରେ ତମେ ଯେତିକି ନେବ ଆଉ। ଏଥିରେ ଏତେ ଜାଣିବାର ଥିଲା, ମୁଁ ଜାଣିନଥିଲି ଆଉ। ଭାଉଜ ଜାଣିଲ ତ ଜରୁରୀ ହେଲା, କିନ୍ତୁ ୟାକୁ ସ୍ପ୍ରେ କରିବା ସମୟରେ କ'ଣ କ'ଣ କରାଯାଏ ଜାଣିଛ? ୟାକୁ ସ୍ପ୍ରେ କରିବା ସମୟରେ ହାତରେ ଗ୍ଲୋଭ୍ସ ଲଗେଇବା, ମୁହଁରେ ମାସ୍କ ଲଗେଇବା। ସ୍ପ୍ରେ କରିବା ସମୟରେ ଗ୍ଲୋଭ୍ସ ନ ପାଇଲେ ତାହେଲେ ଆମେ ପଲିଥିନ୍ ଲଗେଇକରି ବି ସ୍ପ୍ରେ କରିପାରିବା, ଆଉ ଯଦି ଆମେ ମାସ୍କ ନ ପାଇଲେ ତାହେଲେ ଗାମୁଛା ବି ବାନ୍ଧି କରି ସ୍ପ୍ରେ କରିପାରିବା। ତାପରେ ଆମେ ଜମିରେ ଫସଲକୁ ଏଇ ସ୍ପ୍ରେ କରାଯିବ। ଆମେ ଯେତେବେଳେ ସ୍ପ୍ରେ କରିବା ସମୟରେ ଯେଉଁପଟୁ ପବନ ବୋହୁଥିବ ତାର ବିପରୀତ ଦିଗକୁ ସ୍ପ୍ରେ କରିବା। ସ୍ପ୍ରେ କରିବା କେବଳ ଇଏ ସନ୍ଧ୍ୟା ସମୟରେ। ସ୍ପ୍ରେ କରିସାରିଲା ପରେ ଆମେ ଭଲ ଭାବେ ହାତକୁ ସାବୁନରେ ଧୋଇବା, ଯଦି ଦେହରେ ଲାଗିଥିବ ଆମେ ଗାଧୋଇ ପଡ଼ି ଦେହରେ ବି ସାବୁନ ଲଗେଇକି ଗାଧୋଇବା। ଏଇ ଅଗ୍ନି ଔଷଧଟା ତିଆରି କରାଗଲା ଯେ, ଏଇଟା ଫସଲରେ ଆମେ କେତେ ଦିନରେ ଥରେ ମାରା ହବ ନା ଏମିତି ଡେଲି ଡେଲି ପକଉଥିବା? ନାଇଁ ନାଇଁ ଭାଉଜ, ଆମେ ଏଇଟା ଆମର ଧାନ ହଉ ବା ଅନ୍ୟ କୌଣସି ପନିପରିବା ହଉ ୟାକୁ ଲଗେଇବାର 15 ଦିନ ପରେ ୟାକୁ ବ୍ୟବହାର କରିପାରିବା, ଆଉ 7 ଦିନ ଅନ୍ତରରେ ୟାକୁ 3 ଥର ପକେଇବା। କେତେ ଲିଟର ପାଣିରେ କେତେ ପରିମାଣର ଆଗ୍ନେୟାସ୍ତ୍ର ମିଶାଇ ପ୍ରୟୋଗ କରିବା? 1 ଲିଟର ଆଗ୍ନେୟାସ୍ତ୍ରରେ 30 ଲିଟର ପାଣି ମିଶାଇ ପ୍ରୟୋଗ କରିବା। ଆଗ୍ନେୟାସ୍ତ୍ର କେତେ ଦିନ ଅନ୍ତରରେ ପ୍ରୟୋଗ କରିବା? 7 ଦିନ ଅନ୍ତରରେ ପ୍ରୟୋଗ କରିବା ଏବଂ ଧାନ ଲଗାଇବାର 15 ଦିନ ପରେ ପ୍ରୟୋଗ କରିବା। ଭାଉଜ ୟାକୁ ନା ବର୍ତ୍ତମାନ ମୁଁ ଆମ ବାଡ଼ି ପଛପଟେ ନେଇକି ରଖୁଛି, ଯେଉଁଠି ଆମର ଛୁଆପିଲା ଯାଇପାରିବେ ନାହିଁ। ତମେ ଯେତେବେଳେ ୟାକୁ ତିଆରିବ ତମେ ବି ଯେଉଁଠି ଛୁଆ ନ ଯାଇପାରିବେ ସେଇଭଳିଆ ଜାଗାରେ ରଖିବ। ହାତ ଲଗେଇଥିଲ ହେଲା, ହାତକୁ ସାବୁନରେ ଧୋଇବା ନିହାତି ନା ଆଉ।